ନିଜଠୁ ବି ତାକୁ ବେଶୀ ଭଲ ପାଏ। ଆଉ ବି ତାକୁ ମୁଁ ନିଜର କରିଲି। ହେଲେ କ'ଣ ହେଲା, ସିଏ ଅଛି ସିନା ମୋ ପାଖରେ, ହେଲେ ତା ମନ ଆଉ କାହା ପାଖରେ। ଛନ୍ଦ କପଟ ମତେ ନାହିଁ ଲୋ ଜଣା, ତୋ ପ୍ରେମରେ ଅନ୍ଧ ହେଇ ମୋ ବାଟ ବଣା। ମୋ ଠାରୁ ଅଧିକ କିଏ ଭଲ ପାଇବ, ମୋ ଠାରୁ ଅଧିକ କିଏ ଭଲ ପାଇବ। ବୋଲି ପାରୁନି ତତେ ମରି ମୁଁ ଯିବିଲ ସତେ। ତମେ ଗୋଟେକୁ ନେଇ ଖୁସି ନୁହଁ, ତମକୁ 100ଟା ଦରକାର। ଆରେ ଗୋଟେକୁ ନେଇ ଖୁସିରେ ରୁହ, ଦେଖିବ ଜୀବନରେ ଯଦି କିଛି ପ୍ରୋବ୍ଲେମ୍ ଆସେ ନା, 2 ଜଣ ମିଶିକଲେ ସବୁ କିଛି ସହିଯିବ।